ପରାଣ ପୁଲାଇ ମୋ ଘର ହେଉଛି ଧର୍ମପୁର ଗ୍ରାମ ପଞ୍ଚାୟତ ନୟାକୁଟ। ବର୍ତ୍ତମାନ ମୁଁ ଜଣେ ବୁଦ୍ଧିଜୀବୀ ବା ସାମାଜିକ କର୍ମୀ ହିସାବରେ ବ୍ଲକରେ ମୁଁ ଗତ 5 ତାରିଖ ଶୁଣିବା ପାଇଁ ପାଉଛି ଯେ ବ୍ଲକରେ କିଛି ଲୋକ ଗୁଣ୍ଡା ବଦମାସ କରି ବ୍ଲକର ବିଡ଼ିଓଙ୍କୁ ଦୁର୍ବ୍ୟବହାର ଦେଖାଇଥିବାରୁ ତାର ପ୍ରତିବାଦରେ ବ୍ଲକର ବିଡ଼ିଓ ପଟାମରେ ଆଦର୍ଶ ସ୍ଥାନରେ ଗୋଟେ ଅଭିଯୋଗ ଦେଇଥିଲେ ଏବଂ କେସ୍ ମଧ୍ୟ ରୁଜୁ ହୋଇଛି। ଅଦାଲତ ପର୍ଯ୍ୟନ୍ତ ତାଙ୍କୁ ଗିରଫ ନ କରାଯାଇଥିବାରୁ ସେମାନେ ପୁଣି ପୁନରାୟ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି, ଯାହାଫଳରେ ଗାଁ ଗଣ୍ଡାରୁ ଏବଂ ପଞ୍ଚାୟତରୁ ଆସୁଥିବା ବିଭିନ୍ନ ଲୋକମାନେ ସାଧାରଣ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କ ପାଖରେ ଆମେ ନିବେଦନ କରିବୁ, ଯେହେତୁ ବ୍ଲକ ପ୍ରଶାସନ ହେଉଛି ଅଞ୍ଚଳର କେନ୍ଦ୍ରବିନ୍ଦୁ, ସେଥିପାଇଁ ଲୋକମାନଙ୍କର ବିଭିନ୍ନ କାମରେ ସହାୟତା ପାଇଁ ଶୀଘ୍ର ଏହାର କିଛି ବ୍ୟବସ୍ଥା କରାଇଲେ ଯାହାଫଳରେ କି ସାଧାରଣ ଲୋକମାନେ ଉପକୃତ ହେବା ସହିତ ତାଙ୍କର ଯେଉଁ ନିତ୍ୟ ଦୈନନ୍ଦିନ କାର୍ଯ୍ୟକ୍ରମ ଅଛି ସେମାନେ ଉପକୃତ ହେବେ ଏବଂ ବ୍ଲକ ମଧ୍ୟ ଠିକ୍ ଭାବରେ ଚାଲିବ ଏବଂ ଲୋକମାନେ ସୁବିଧା ପାଇବେ।